କଉ ମାଛ ସହରରେ ବି କଉ ମାଛ ମିଳିବ ବୋଲି ମୁଁ ଆଶା କରିନଥିଲି। ଯାହା ହଉ ବହୁତ ବର୍ଷ ପରେ ଆଜି କଉ ମାଛ ମିଳିଛି। ଯାଇଥିଲୁ ଧରିବାକୁ, ଗୋଟେ ହେଲେ ଧରା ଦେଇଥାନ୍ତେ ଆମକୁ। ଯେ ଯାହା ବି ହଉ ନ ଧରା ଦେଲେ ନାହିଁ, ଯିଏ ଧରିଥିଲେ ତାଙ୍କ କତୁରୁ ଆଣିଲୁ କିଣିକି। ଆଉ କ'ଣ କରିବୁ, ଆଣିକି ବାଛିବାଟା ବହୁତ କଷ୍ଟ। କଉ ମାଛ ଯେଉଁମାନେ ବାଛିଛନ୍ତି ସେ ହିଁ ଜାଣିଛନ୍ତି କେତେ କଷ୍ଟ କଉ ମାଛ ବାଛିବା। ଦୀର୍ଘ 1 ଘଣ୍ଟାର କସରତ ପରେ ଫାଇନାଲି ମାଛ ବଛାଟା ସଇଲା। କଣ୍ଟା ତା ଦେହରେ ପ୍ରବଳ, ସେଥିପାଇଁ ସେ ଚଢ଼ିଯାଆନ୍ତି କୁଆଡ଼େ ଗଛ ଉପରୁ ବି ଚଢ଼ିକି ବଞ୍ଚନ୍ତି, ବହୁତ ଦିନ ବଞ୍ଚନ୍ତି। କିନ୍ତୁ ଖାଇବାଟା ବହୁତ ଟେଷ୍ଟ ଥାଏ। ଫାଇନାଲି ମାଛ ବଛା ଧୁଆ ସରିଗଲା। ଏତେ କସରତ ପରେ ହିଁ ମାଛ ଧୁଆ ଧୋଇ ହେଇଗଲା। ଲୁଣ ହଳଦୀ ଗୋଳେଇ ଦେଲି, ଏବେ ଭାଜିଦେବା। ଜାଣିଛନ୍ତି ନା, ମାଛରେ ଅଣ୍ଡା ହିଁ ଥିଲା, ତା ପେଟରେ ମଞ୍ଜି ହିଁ ଅଛି। ତାର ଆହୁରି ଟେଷ୍ଟ ବଢ଼ିଗଲା, ଆହୁରି 2 ଗୁଣ।